ଯଦି ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଏସ୍ଆଇପି ମାଧ୍ୟମରେ ହେଉ କିମ୍ବା ଲମ୍ସମ୍ ମାଧ୍ୟମରେ ହେଉ ଏବଂ କୌଣସି କାରଣରୁ ହେଉ କିମ୍ବା ଭୁଲ ବଶତଃ ହେଉ, ଯଦି ନୋମିନି ରେଜିଷ୍ଟ୍ରେସନ କରିନା, ନୋମିନି ରେଜିଷ୍ଟ୍ରେସନ ଅପଡେଟ୍ କରିଦିଅନ୍ତୁ। ସେବିର ଗାଇଡ଼ଲାଇନ୍ସ ଅନୁସାରେ ପରେ ନୋମିନି ଯଦି ରେଜିଷ୍ଟ୍ରେସନ ହେଇନଥିବ, ତାହେଲେ ଆକାଉଣ୍ଟ କୁହନ୍ତୁ କିମ୍ବା ଫୋଲିଓ ନମ୍ବର କୁହନ୍ତୁ, ତାହା ଫ୍ରିଜ୍ ହେଇଯିବ। ସେଥିରେ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ନୋମିନି ଅପଡେଟ୍ କିମ୍ବା opt in or opt out ଆପଣ ଅଫଲାଇନ୍ ମାଧ୍ୟମରେ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ବି କରିପାରିବେ। ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ ଆଇସିଆଇସିଆଇ, ଏସ୍ବିଆଇ, ଏଚ୍ ଡି ଏଫ୍ C, Aditya Birla, DSP ଇତ୍ୟାଦି କମ୍ପାନୀ ଗୁଡ଼ିକରେ ଅଛି, ତାହେଲେ ଆପଣ ଏକାବେଳକେ ସବୁ କମ୍ପାନୀ ଗୁଡ଼ିକରେ ଏକାଥରକେ କ୍ୟାମ୍ସ ଅଣ୍ଡରରେ ଆପଣ ନୋମିନି ଅପଡେଟ୍ କରିପାରିବେ। ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ ଆକ୍ସିସ୍, ମିରାଇ ଆସେଟ୍, ସୁନ୍ଦରମ, କାନାରା ରୁବେକୋ ଇତ୍ୟାଦି କମ୍ପାନୀ ଗୁଡ଼ିକରେ ଅଛି, ତାହେଲେ ଆପଣ କାର୍ଭି ଅଣ୍ଡରରେ ଥିବା କେ ଫିନଟେକ୍ରେ ଅନଲାଇନ୍ରେ ଆପଣ ନୋମିନି ଅପଡେଟ୍ କରିପାରିବେ। ଆପଣଙ୍କ ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣ ଅତି ସହଜରେ ନୋମିନି ଅପଡେଟ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ ଗୁଡ଼ିକ ଅଛି। ଯଦି ବି ନୋମିନି ଅପଡେଟ୍ କରିଛନ୍ତି, ତଥାପି ଥରୁଟିଏ ଚେକ୍ କରିଦିଅନ୍ତୁ। ସେଇଥିରେ କିଛି ଯଦି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି date of birth, relationship, address, ଏସବୁ ଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଅପଡେଟ୍ କରିଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଯେଉଁମାନେ ମ୍ୟୁଚୁଆଲ୍ ଫଣ୍ଡରେ ନୋମିନି ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଖରେ ଏଇ ଭିଡ଼ିଓଟିକୁ ପହଞ୍ଚିବାକୁ ଯଦି ଚାହୁଁଛନ୍ତି, ତାହେଲେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।